बुझछ फाइनाली आम बाबू जो जगटा आम रेस्ट करने चाहूलु रेस्ट तो करदेलु आज 9-10 दिन तले फाइनाली तार आसीगला रिपोर्ट मेन रेजिस्टर्ड देखिपे रेजिस्टर्ड डॉक्यूमेंट दलील बाबू हाथ काढ़ पंजीकृत दलील चुनाव का क्या लिखा है चुनाव का पत्र मतलब देश का गर्व ओडिशा सरकार अनिता साहू श्री किरण कुमार साहू सोर ओडिशा सब लिखाई फाइनाली गोटे गोटे खोलन देखिया बाबू तमें खोलियो ना बाबू तमें खोलियो ना बाबू पड़ीज अच्छा टिके खाली हाँ तमें हाँ एवं जीवन तुम गोटे उन्नति कौन गोटे आसला आम बाबू ये बाबारे क्या कहने बाबा क्या कहने आ गया बाबा रे बाबा आ गया एमिति किछि आमर आसुजी ये आम मैडम ये आमर विक्रेता ये क्रेता अनिता साहू श्री वीरेंद्र कुमार घोड़े हाँ गोटे चेंज कर लो एमती सब लिखाई चेंज करो जल्दी चेंज करो गरम लगिला बाबारे ये हूँ आमर नक्शा ये हूँ आमर प्लॉट चेंज करो हबान ना हाँ आहरी गोटे केते मोटार कौन गोटे अच्छी एमती किसी पेज तार रही खुशी तो सबू मेन खुशी तो अच्छा बाबू सही खुशी रे तमे किछि कहइबो कि सही खुशी रे तमे किछि कहइबो कि किछि कह मटन भात खाइया सही खुशी रे किछि कहइबो कि मोर ये पढ़ी भी सेटा हो स्वररू माने स्वर उत्तरेश्वर पाखरू 1.5 किलोमीटर हम मतलब रास्तार प्लॉट गोटे साइड अच्छी ट्रेन जावा आसा कर गोटे साइड नेशनल हाईवे जोटा कि नेशनल हाईवे कह देह भल नहीं थंडा हो काश होगा ये जस्ट उत्तरेश्वर आप जापे स्वर बालेश्वर जाए जो आम दईसड़ा आसे दईसड़ा मौजार 5T स्कूल RIFS पछपटे जोटा कि आमर कहते चिल्ली स्पाइस होटल से पाखापाखि वीडियो रे जो आमर भाई माने अच्छा लिपू सिपू से बहुत बहुत साहाय्य करिसेंती से माने तांको पई बहुत धन्यवाद तांकर आशीर्वाद रे जागा 5 डिसमिल हे पारला बहुत खुशी अच्छु भविष्य देखा जाओ ये खुंटरू ये जो गाई चरुचती ये प्लॉटा आमर 75 बाई 32 अच्छी 75 फुट लंबा अच्छी उसार अच्छी 32 फुट घर कले भी भविष्य बहुत बड़ घर कर टेंशन गोटे गला निज ताकत रे जमी खंडे किणवा बहुत खुशी कथा चाह कर आपन को जगहटा किणी माने केमती लागिला बढ़िया लागिला केते डिसमिल किणिले 5 डिसमिल केते डिसमिल किणिले 5 डिसमिल अच्छा आउ आपण ताले भविष्य पई किणिले
ଭବିଷ୍ୟତ ପାଇଁ କିଣିଲେ ମାନେ ଜାଗା ଆପଣ ଯେଉଁ କିଣିଲେ ମାନେ ଆପଣଙ୍କର କ'ଣ ମାନେ ଏପଟକୁ ଟିକେ ମୁହଁଟା କରିକି ହଁ ଭବିଷ୍ୟ ପାଇଁ ମୋ ଛୁଆ ପାଇଁ ଆଚ୍ଛା ତାର ଫ୍ୟୁଚର ପାଇଁ। ଆଚ୍ଛା ପୁଅକୁ ପାଠ ପଢ଼େଇ ବଡ଼ ମଣିଷ ତାହେଲେ କରିବ ମାନେ ଏଇ ଯେ ଟୁଙ୍ଗୁରୁ ଟୁଙ୍ଗୁରୁ ହଁ ନା ବାବା ତମେ ବଡ଼ ମଣିଷ ହବ ନା ଏଇ ଆଉ ଜାଗାଟା କେଉଁଠି ସର ପାଖରେ ମାନେ ଏଇ ପାଖାପାଖିରେ କିଣିଲେ ସର ପାଖାପାଖିରେ ଆଚ୍ଛା ଆଉ ଭଗବାନଙ୍କୁ କ'ଣ କହିବେ ଆପଣ? ଭଗବାନଙ୍କୁ ଧନ୍ୟବାଦ ଜାଣିବା ଭଗବାନଙ୍କୁ ଧନ୍ୟବାଦ ଜଣାଇବେ ହଁ ଆଚ୍ଛା କ'ଣ କହିବେ କହୁନାହାନ୍ତି ଟିକେ ଭଗବାନଙ୍କୁ କହିବ ମୋ ଲାଇଫରେ 5 डिसमिल ଜାଗା କିଣି ପାରିଲି আর কি ଛୁଆ ଭାଇ ଛୁଆ ଲାଇଫ ସେ ନିଜେ ବଡ଼ ହେଲେ କହିବେ କି ମା ବାପା କିଛି କରିଦେଇଛେ। ଆଚ୍ଛା ମାନେ ତମ ସ୍ୱାମୀ ନାଁରେ କରିଛ ନା ଜାଗା ନା ତମ ନାଁରେ? ମୋ ସ୍ୱାମୀ ମୋର ନାମେ ଜାଗା କରିଛି। କାହିଁକି ତମ ସ୍ୱାମୀ ହେଇକି ତମ ସ୍ୱାମୀ ନାଁରେ ନ ରଖିକି ତମ ନାଁରେ କଲେ? ସେ କହିଲେ ପ୍ରଥମେ ଘରେ ଲକ୍ଷ୍ମୀ ନାମେ କଲେ ଭଲ ଆଚ୍ଛା ତାପରେ ମୁଁ ନିଜ ନାମେ କଲେ। ବାହାଘରର କେତେ ବର୍ଷ ହେଇଗଲା? 2 ବର୍ଷ। 2 ବର୍ଷ ଭିତରେ ତମ ସ୍ୱାମୀ ତମ ପାଇଁ କ'ଣ କରିଛନ୍ତି ତମ ନିଜ ନାଁରେ? ମୋ ନାମେ ତ 2ଟା একটা କାର ତାପରେ ପାର୍ସଲ ତାପରେ ଜମିନ ତାପରେ ସବୁ ଛୋଟ ମୋଟ ଜିନିଷ ଗୁলো ସବୁ पार्सल क्या? बाइक को अच्छा अच्छा उसको पल्सर करते हैं ना अच्छा अच्छा ଆଉ କ'ଣ କିଛି କହିବେ ଭବିଷ୍ୟତରେ ଆଉ କିଛି କିଣାକିଣି କରିବା ପାଇଁ ଇଚ୍ଛା ଅଛି? କିଣାକିଣି କରିବା ଇଚ୍ଛା ଅଛି ତ ଇଚ୍ଛା ଅଛି ଆଉ ଇଏ ମେହନତର ପଇସାରେ କିଣିଛନ୍ତି ତ ନା ଚୋରି ପଇସା ନା ଡକାୟତ ପଇସା? ସବୁ ମେହନତ ପଇସା ଯେମିତି ମୋ ହାତରେ ଯେମିତି ମୋ ହାତରେ ଆଉ ଏଇଭଳିଆ ଝାଳ ଏଇଭଳିଆ ଯେଉଁ ଝାଳର ଅବସ୍ଥା ଯାହା ସେମିତିକା ଆଚ୍ଛା ତାହେଲେ ମୋତେ ମାନେ ତମ ସ୍ୱାମୀ ତମ ନାଁରେ ଏତେ କିଛି କରିଲେ ଜମି ମାନେ ଜମିଟା ତମେ କିଣିଲ ନା ତମ ସ୍ୱାମୀ ତମ ନାଁରେ କିଣିଦେଲେ? ସ୍ୱାମୀ ମୋର ନାମେ କିଣି ଦେଇଛି। ଆଚ୍ଛା ଆଚ୍ଛା ତାହେଲେ ତମ ସ୍ୱାମୀ ତାହେଲେ ତମକୁ ବହୁତ ଭଲ ପାଆନ୍ତି ବହୁତ ଭଲ ପାଆନ୍ତି ତାହେଲେ ବିଶ୍ୱାସ ଅଛି ହସ ଖୁସିରେ ଜୀବନଟା କଟିବ ବୋଲି? ଆଚ୍ଛା ତାହେଲେ ଫ୍ୟୁଚରରେ ଆହୁରି କିଛି ଆପଣ ଜାଗା ବି ଆଗକୁ କିଣିବା ଫ୍ୟୁଚର ତ ଏବେ ବଡ଼ ଫ୍ୟୁଚର ନା ଆଚ୍ଛା ଆରେ 2 ବର୍ଷ 1 ବର୍ଷ ଜାଗା କିଣିବା। ଆଚ୍ଛା ଆଚ୍ଛା ହଉ ମୁଁ ଏତିକି ପଚାରିକି ମୁଁ ପୁରା ଝାଳ ମାଳ ହେଇଗଲିଣି ଦେଖିପାରୁଥିବେ ମୋର ଅବସ୍ଥା ଆଉ ବହୁତ ପରିସ୍ଥିତି ଖରାପ ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିବା ଅବସ୍ଥାରେ ନାହିଁ ମୁଁ ଏମିତି ଅବସ୍ଥାରେ ଅଛି। ଆମ ପୁଅ ଦେଖନ୍ତୁ ଆମ ପୁଅ ବି ହେଇ ବସିଛି ଆମ ପୁଅ କେମିତି ହେଉଛି ଦେଖନ୍ତୁ ଆମର ହସ ଖୁସି ଜିନ୍ଦଗି ଏଇ ତ ଆମ ସଂସାର ଆଉ ଇଏ ହେଉଛି ଆମ ଗରିବ ଦୁଃଖୀ ଘର ଆଉ ଆମ ଘରର ଆଉ ସେମିତି କିଛି ନାହିଁ ଏମିତି ଗରିବ ଦୁଃଖୀ ଲୋକ ରହିଛେ ଆଉ କ'ଣ ଆଉ ଆପଣଙ୍କୁ ଯଦି ମୁଁ ଦେଖାଉଛି ତାହେଲେ ଟିକେ ଖାଲି ମୁଁ ଏପଟରୁ ବାହାରି ହେଉଛି କୁଲର୍ଟା ଦେଇ ଦେଉଛି କାହିଁକିନା ବହୁତ ଗରମ ହେଉଛି ଆପଣଙ୍କୁ ତାହେଲେ ବହୁତ ଖୁସି ଲାଗିଲା? ଆଚ୍ଛା ଆଚ୍ଛା ଭଗବାନଙ୍କୁ ତାହେଲେ ଥ୍ୟାଙ୍କ ୟୁ କହିବେ ଆପଣ ନିହାତି ତ? ଆଚ୍ଛା ଇଏ ହେଉଛି ମୋର ଘରର ଦୃଶ୍ୟ ଏଠି ଆପଣ ଦେଖିପାରୁଥିବେ ମୁଁ ନିଜ ହାତରେ ଗୋଟେ ପେଣ୍ଟ କରିଛି ପାହାଡ଼ ଘର ଗଛ ଇଏ ନିଜ ହାତରେ ମୁଁ ପେଣ୍ଟ କରିଛି ଆଉ ସୁଖ ଦୁଃଖ ଜୀବନ ଏଇଭଳିଆ ଆମର ଘରର ପରିସ୍ଥିତି ଘର ବି ନିଜେ ତିଆରି କରିଛି ଘରରେ ବି ବହୁତ ପଇସା ଆହୁରି ଖର୍ଚ୍ଚ ଅଛି ବହୁତ କିଛି ଖର୍ଚ୍ଚ ଅଛି ଇଏ ତ କିଛି ହେଇନି ଇଏ ଜଷ୍ଟ ମୋ ଷ୍ଟୁଡ଼ିଓରେ ଟିକେ ଝଲକ ମୋର ଏଡ଼ିଟ୍ ସେଣ୍ଟର ଆଉ ଏଠି ଏଚ୍.ପି.ର ଲ୍ୟାପଟପ୍ ଅଛି ଏଇଟା ଏଚ୍.ପି.ର ଲ୍ୟାପଟପ୍ ଅଛି ଅନ୍ଧାର ହେଇଛି ଦେଖାହେଉନି ଆପଣଙ୍କୁ କେତେବେଳେ ଦେଖେଇବି ଇଏ ହେଉଛି ମୋର କିଛି ସାମଗ୍ରୀ ଆଉ କ'ଣ ଘର ତ ବହୁତ କିଛି ଜିନିଷ ଆହୁରି କରିବାର ଅଛି ଏଠି କିଛି ନୁହଁ ଏପଟେ ଆମର ପଳେଇଗଲା ବାଥରୁମ୍ ଏରିଆ ପଳେଇଗଲା
ଏପଟେ ପଳେଇଗଲା ଆମର ବାଥରୁମ୍ ଏରିଆ ପଳେଇଗଲା। ବଡ଼ ବାଥରୁମ୍ଟେ ନହେଲେ ବି ବହୁତ ଭଲ, ମାନେ ଇଏ ହେଉଛି ଆମ ଘରର କିଛି ବାହାରର ଦୃଶ୍ୟ। ଏଇଭଳିଆ ସବୁ ଅବସ୍ଥାରେ ସବୁ ବଢ଼ିଛି। ଇଏ ହେଉଛି ଆମର ଆମ ଗାଡ଼ି ଘୋଡ଼ା ସବୁ ଠିଆ ହେଇଛି, ଡିଜେ ଗାଡ଼ି ଠିଆ ହେଇଛି। ଆପଣ ଯଦି କେବେ ବାହାଘର ହୁଏ ତାହେଲେ ଆପଣ କହିବେ ଆମର ଡିଜେ ସେଟଅପ୍ ଅଛି, ଚାଷ ଯାତ୍ରା ଅଛି, ନିଶ୍ଚୟ ଆମେ କଲ୍ କରିବୁ। ଆଉ ଏଇଠୁ ଷ୍ଟେସନକୁ ଯିବା ରାସ୍ତା, ବଡ଼ ସମୁଦ୍ର ପୋଖରୀ ଅଛି, ସୁନ୍ଦର ଜାଗା ଚାଲୁଛି। ଆହୁରି ଉପରକୁ ଅଛି, ଆହୁରି ଉପରକୁ ଘର ଅଛି, ଲାଗିଛି ଉପରକୁ ସବୁ ଘର ହେଇଛି। ଆଉ ନିଜେ କରିଛୁ ଯେହେତୁ ନିଜ ଗୋଡ଼ରେ ନିଜେ କରିଛୁ ଘର, ଆଉ ଚାଲିଛି ସୁଖେ ଦୁଃଖେ ଜୀବନ ଚାଲିଛି। କେହି ତ ଆଉ ସାହାରା ନାହାନ୍ତି, ଶୀଘ୍ର ସେମିତି ଚାଲିଛି, ଆଉ କ'ଣ କରିବା।